ଏ ସାଙ୍ଗମାନେ ଜୟ ଜଗନ୍ନାଥ। ଏତେବେଳେ 4ଟା ବାଜିଲାଣି ତ ଏବେ ଶଙ୍ଖା ଦୋକାନୀ ଆମ ଘରକୁ ଆସିଛି। ଆମ ଦୁଇ ଭଉଣୀ ନବ ଶଙ୍ଖା। ଆମେ ବାପ ଘରକୁ ଆସିଛୁ। ଆମେ ଦୁଇ ଭଉଣୀ ଶଙ୍ଖା ନେବା ପାଇଁ ବଛା ଚାଲିଛି। ଏବେ ଏବେ ଶଙ୍ଖା ବଛା ଚାଲିଛି। ତ ମୋର ଯେମିତି ଶଙ୍ଖା ମୋ ଭଉଣୀ କହିଲା ତୋର ଯେମିତି ଆମେ ବି ସେମିତି ନେବୁ। ତ ସରୁ ସରୁ ଶଙ୍ଖା ଏବେ ବଛା ଚାଲିଛି। ପତଳା ପତଳା ଶଙ୍ଖା। ତାପରେ ଏବେ ଶଙ୍ଖ ବଛା ଚାଲିଛି। ଶଙ୍ଖ ଫୁଙ୍କୁଛନ୍ତି ଏପଟେ। ଶଙ୍ଖ ଫୁଙ୍କା ଚାଲିଛି। କୋଉ ଶଙ୍ଖଟା ଭଲ ହବ ସେଇଟା ନବ। ତ ଆମର ଶଙ୍ଖ ବଛା ହେଇଗଲା। ଏଇ ଶଙ୍ଖଟା ଆମେ ନବୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ଶଙ୍ଖ ଏଇଟା ତ ଆମେ ବାଛିଦେଲୁ, ଏଇଟା ନବୁ, ଭଲ ଫୁଙ୍କିଲେ ବାଜୁଛି। ତ ଏଇ ଶଙ୍ଖଟା ଦେଖନ୍ତୁ, ଏଇଟା ହଉଛି ଦକ୍ଷିଣ ଭାରତୀ ଶଙ୍ଖ ଶଙ୍ଖା କହିଦେଲି। ଶଙ୍ଖ ଦକ୍ଷିଣ ଭାରତୀ ଶଙ୍ଖ। ଏଇ ଶଙ୍ଖରେ ରାତିରେ ପାଣି ପୁରେଇ ଦେଲେ ସକାଳୁ ଛୁଆମାନଙ୍କୁ ମାନେ ପିଲାମାନଙ୍କୁ ପିଇବାକୁ ଦେଲେ ବହୁତ ଦେହ କାମ ଦିଏ। ବହୁତ ଦେହ ଯଦି ଖରାପ ହେଇଯାଇଥିବ କାମ ଦିଏ। ଏବେ ଦେଖନ୍ତୁ ଶଙ୍ଖା ପୁରେଇବା ଷ୍ଟାର୍ଟ ହେଇଗଲା। ବଛା ସରିଯାଇଥିଲା। ମୋର ଏଇ ଛୋଟ ବ୍ଲଗ୍ସକୁ ଦେଖିବା ପାଇଁ ଆପଣ ଯଦି ଚାହୁଁଛନ୍ତି ତ ଆପଣ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଶଙ୍ଖା ନେବା ପାଇଁ ଚାହୁଁଛନ୍ତି ଆପଣମାନେ କମେଣ୍ଟ କରନ୍ତୁ। ଏଇ ଶଙ୍ଖା ବହୁତ ଭଲ। ଏଇ ଶଙ୍ଖା ଦୋକାନୀ ବହୁତ